हे ମାଗଣାଖିଆ ମୋ ପ୍ରିୟ ଓଡ଼ିଆ ଉଠ ହେ ପହଡ଼ ଭାଙ୍ଗି ଯିବାକୁ ଦାଦନ ବେଗି ହେ ମାଗଣାଖିଆ ନିଦା ପଥର ସେ ନିଦେ ଶୋଇଛନ୍ତି ବାକି କରି ଲକ୍ଷେ କୋଟି ବାକି କରି ଲକ୍ଷେ କୋଟି ଆମ ବିଜୁଳିକୁ ଆମକୁ ବିକିକି ଆମ ବିଜୁଳିକୁ ଆମକୁ ବିକିକି টাটা নেউଅଛି লুটি মন ইচ্ছা দর তা সঙ্গে প্রহার মন ইচ্ছা দর তা সঙ্গে প্রহার দଉଛି লাইনি কাটি উঠরে ଓଡ଼ିଆ ଜାତି ମୋ ପ୍ରିୟ ଓଡ଼ିଆ ମାଗଣା ଚାଉଳ ଶସ୍ତାରେ କମ୍ବଳ ଆମ ପଇସାରେ ବାଣ୍ଟି ଆମ ପଇସାରେ ବାଣ୍ଟି ସତେବ ପାଜମି ବିକିଦେଲା ଭଳି ସତେବ ପାଜମି ବିକିଦେଲା ଭଳି ନିଜ ପୋଷ୍ଟର ମାରନ୍ତି କେ କହେ ରାଜ୍ୟର କେ କହେ କେନ୍ଦ୍ରର କେ କହେ ରାଜ୍ୟର କେ କହେ କେନ୍ଦ୍ରର ଆମକୁ ସହାନୁଭୂତି ଉଠରେ ଓଡ଼ିଆ ଜାତି ମୋ ପ୍ରିୟ ଓଡ଼ିଆ ଥରୁଟେ 300-500 ପାଇକି ମନେ ମନେ ହେଉ ଖୁସି ମନେ ମନେ ହେଉ ଖୁସି ସେହି ପଇସାର 100 ଗୁଣ ତୋଠୁ ସେହି ପଇସାର 100 ଗୁଣ ତୋଠୁ 5 ବର୍ଷେ ନେବେ ଲୁଟି কহিবে জিএসটি কহিবে ভাট কহিবে জিএসটি কহিবে ভাট খোলি পারিবুনি পাটি উঠরে ଓଡ଼ିଆ জাতি ମୋ ପ୍ରିୟ ଓଡ଼ିଆ কে কহে কংগ্রেস কে কহে বিজেডি কে কহে বিজেপি ভক্ত কে কহে বিজেপি ভক্ত কেবেরে কহিবা জয় রাজগুরু বক্সি সুভাষর রক্ত কেবেরে কহিবা বাজিয়া রাউত বিরসা মুন্ডার মু রক্ত ମୋ ପ୍ରିୟ ଓଡ଼ିଆ ନ ହୋଇ କୋଢ଼ିଆ ମୋ ପ୍ରିୟ ଓଡ଼ିଆ ନ ହୋଇ କୋଢ଼ିଆ ଉଠ ଜାତି ପ୍ରୀତି ଜାଗି ଉଠ ହେ ପହୁଡ଼ ଭାଙ୍ଗି ମୋ ପ୍ରିୟ ଓଡ଼ିଆ